ବ୍ରହ୍ମପୁର ମହାନଗର ନିଗମ ନୂତନ କାଉନସିଲର ନିର୍ବାଚନ ପାଖେଇ ଆସୁଥିବାରୁ ଜନସାଧାରଣଙ୍କ ସମସ୍ୟା କଥା ମନେ ପକାଇ ବ୍ରହ୍ମପୁର ସାଂସଦ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମେୟର କେ ମାଧବୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସଦ କହିଛନ୍ତି ବିଏମ୍ସି ପକ୍ଷରୁ 40 ଆବଶ୍ୟକତା ସେବା ଲୋକଙ୍କୁ ଟୋଲ୍ ଫ୍ରି ନମ୍ବର ଯୋଗେ ଯୋଗାଇ ଦିଆଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାର ଚୂଡ଼ାନ୍ତ ରୂପରେଖ ଆସନ୍ତା 15 ମଧ୍ୟରେ ପ୍ରସ୍ତୁତ ହେବ। ଏଥିପାଇଁ ରହିଥିବା ହେଲ୍ପଲାଇନ୍ରେ ସକାଳ 10 ରାତି 11 ଯାଏଁ କର୍ମଚାରୀ ରହି ଜନସାଧାରଣଙ୍କ ସମସ୍ୟା ଲିପିବଦ୍ଧ କରିବେ। ବ୍ରହ୍ମପୁର ସହରର ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ସ୍ଥାପନ କରାଯିବ। ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ, ରାସ୍ତାଘାଟ ନିର୍ମାଣ, ଜବରଦଖଲ ଉଚ୍ଛେଦ, ରାସନ କାର୍ଡ, ସ୍ୱାସ୍ଥ୍ୟ ସେବା ଇତ୍ୟାଦି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଶନରଙ୍କ ସଂଯୋଜନାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ସମନ୍ୱୟ ବୈଠକ ଆୟୋଜିତ ହେବ। 34 ୱାର୍ଡର କର୍ପୋରେଟର ବି ଶ୍ରୀନିବାସ ଉନ୍ନୟନ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରାଯାଉନାହିଁ ଏବଂ ଜନପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ତେଣୁ ଆମେ ସବୁ ପ୍ରକାର ସମସ୍ୟା ସେମାନଙ୍କୁ ଅବଗତ କରିବା, ଯେହେତୁ କେନ୍ଦ୍ର ପାଖରେ ପହଞ୍ଚିବାକୁ ଆମର ଏକମାତ୍ର ମାଧ୍ୟମ ସିଏ ହେଉଛି। ତେଣୁ ଯେତେବେଳେ ବାତ୍ୟା ହେଉଛି ସେତେବେଳେ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ କଥା ମନେ ପଡ଼ୁଛି, ଯେଉଁଟାକି କେନ୍ଦ୍ର ସରକାର କଂଗ୍ରେସ ଥିବା ସମୟରେ 970 କୋଟି ଟଙ୍କା ସାଙ୍କ୍ସନ୍ କରିଥିଲେ, ଏମାନେ ଯେଦ୍ୱାରା ଲାଗିଲେନି ସେ ଟଙ୍କାଟା ବର୍ତ୍ତମାନ ରିଟର୍ନ ହେଇଗଲେ, ଯେତେବେଳେ ବାତ୍ୟା ହେଉଛି ସେମାନେ ମନେ ପଡ଼ୁଛି ଏଇ କଥା। ଦ୍ୱିତୀୟ କଥା ହେଲା ଆମର ଯେଉଁ ମାଛ ମାଛ ଯେଉଁ ଭେଣ୍ଡିଂ ଯେଉଁ ପଏଣ୍ଟ ବଡ଼ା ହେଲା ଯେଉଁ ମେସିନ୍ଟା ସେଇଟା କିଛି କାର୍ଯ୍ୟକାରୀ ଲାଗୁନି। ଦ୍ୱିତୀୟ କଥା ଯେଉଁ ଡଷ୍ଟବିନ୍ ଗୁଡ଼ା ମଣ୍ଟା ସେଇଟା ମଧ୍ୟ କିଛି ହିସାବ କିତାବ କିଛି ନାହିଁ। ଯେଉଁଟା ସକାରାତ୍ମକ ଯେଉଁ ଜିନିଷ ଗୋଟେ ଆଜି ଆସିଛି ନିଷ୍କର୍ଷ ହେଇକି ଯେଉଁଟା ଆସିଲା ସେଇଟା ହେଉଛି 14 ଏସେନ୍ସିଆଲ ସର୍ଭିସ ଯେଉଁଟାକି ଆମର ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଯେଉଁଟା କଲ୍ ସେଣ୍ଟର 3 ନମ୍ବର ଆମର ଯେଉଁ ଦିଆହେଇଛି ବିଏମ୍ସିର, ସେ ନମ୍ବରରେ ଆପଣଙ୍କର 40 ଏସେନ୍ସିଆଲ ସର୍ଭିସ ସେଇଟା ଆଜି ଆମର ଦିଆହେଇଛି କର୍ପୋରେଟରମାନଙ୍କୁ, ସେଇଟା ଉପସ୍ଥାପନ ହେଇଛି। ତାପରେ ଯଦି ଆଉ କିଛି ଏସେନ୍ସିଆଲ ସର୍ଭିସ ଯଦି ଦରକାର ପଡ଼ିବ ତାହେଲେ ଏଇଟାକୁ ଆମେ ରଖିବା, ଯେ କେତେ ଦିନ ଭିତରେ ଯିଏ ଧରନ୍ତୁ ଗୋଟେ ପାଣିର ପ୍ରୋବ୍ଲେମ ହେଲା, କେଉଁଠି ଡ୍ରେନେଜ୍ର ପ୍ରୋବ୍ଲେମ ଆସିଲା, ଅନ୍ୟାନ୍ୟ ଯେକୌଣସି ସେମିତି 40 ଏସେନ୍ସିଆଲ ସର୍ଭିସ ଅଛି, କେତେ ସମୟ ଭିତରେ ତାର ନିରାକରଣ ହୋଇପାରିବ। ଆଉ ଯଦି କିଛି କାହାର ଯଦି ଥାଏ ତା ଭିତରେ ଯେ ଏଇଟାକୁ ଆମେ ଏସେନ୍ସିଆଲ ସର୍ଭିସ ଭିତରେ ଆଣିବା 40 ପରେ ଯାହା ଆସିବ ସେଇ ଜିନିଷ ପାଇଁ, ସେଇଟା ହେଉଛି ଗୋଟେ ଭଲ ଜିନିଷ ଗୋଟେ ଯେଉଁଟା ଏଇଟା 15 ଭିତରେ ଆମେ ଆଜିଠୁ ସେଇଟା କାମ ଆରମ୍ଭ କରିବା ପାଇଁ ଚେଷ୍ଟା ଚାଲିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।